अच्छी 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 कोई अच्छी अच्छी अरे तुम सेमती क्यों यार सेमती क्यों किसलाठी भल कर पकेबू देखी रह आग पका ମୁଁ କଣ କହିଛି ମୁଁ କଣ କହିଛି ପକେଇବନି ଦେଖିକି ପକେଇବନି କେବେ ଭାଇନା କଣ ଟାଣୁଛି ଭାଇନା ପଡ଼ିଛି କଣ ମାଛ ଛଡ଼ା ହେଇଛି ପଡ଼ିଛି ହଁ ସେ ଠିକ୍ ଜାଣି ଜାଲ ଏମିତି କଣ ହେଲା ତୋର ସେଇଠି ଟାଣୁ କିରାଣୀ ଲାଗିଛି ଲଙ୍ଘା କିରାଣୀ ଲଙ୍ଘା ଟାଣୁଛନ୍ତି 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 ମାଡ଼ ହଉଛନ୍ତି ବା ଏ ଭାଇ ଗୋଟେ ବିରାଟ ଗୋଟେ ଅଛି ବୋଧେ କିନ୍ତୁ ବାଣ୍ଠିଆ କଣ ଇଏଟା ଆଣିବ ବାଲ୍ଟି ଆଣିବ ସେଠୁ ମୁଁ ଭିଡ଼ି ପାରିବି ଭାଇନା ଭିଡ଼ି ଟାଣୁଛନ୍ତି ଟାଣୁଛନ୍ତି ଅଛନ୍ତି ଅଛନ୍ତି ନା ନା ମତେ ଆସିବନି ସେ ଛାଡ଼ିଦେ ଫଳି ପିଲା ରହିଗଲେ ସେ ଚାଲ ଏମିତି ଲାଗିଛି ଉପରେ ବାଲ୍ଟି ନେଇକି କାଇଁ ତୁ ଆଣୁ ଜଲ୍ଦି ଧରି ତୁ କଣ କହୁଛୁ ମୁଁ ସେପଟେ ଯାଇକି ଆଣୁ ମୁଁ ମୁଣ୍ଡରେ ମାଛ ନାହାନ୍ତି ମୁଁ କହିଲି ମାଛ ଛୋଟ କଣ ଖାଇଲେ କି କଣ ବଢିଆ ଏ ଛାଡ଼ ଛାଡ଼ ନାଇଁ ନାଇଁ ଦି ଚାରିଟା କଣ କରିବ ନାଇଁ ନାଇଁ ଛାଡ଼ ତୁ ଆଉ ଗୋଟେ ଥର ପକେଇବ ସେ ଯାହା ଗୋଟେ ବଡ଼ ଏତେ ଛାଡ଼ି ସବୁ ତ ଗୋଟେ ହାଣ୍ଡି ଆଣିକି ନେଉ କି ହାଣ୍ଡି ଜମା ଛାଡ଼ିବ ତାପରେ ଟୋଟାଲ ଖେପା ପକେଇବ କେତେଟା ଆସୁ ତାପରେ ପୁଣି ଏତେ ସାନି ଛାଡ଼ିବ ମୋର ଚାନ୍ଦି ମରିବେନି ଯେ ଥଣ୍ଡା ନ ମରିବ କାହିଁ ଯେ ପୁଣି ଛାଡ଼ିଦେଲେ ତାକୁ ନେଇକି ପୁଣି ନା ଟୋଟାଲ ଦେଖିବା କେତେଟା ଅଛନ୍ତି ନହେଲେ ତ ପୁଣି ଆକୁ ଛାଡ଼ିବେ ପୁଣି ଏତେବେଳେ ସେ ପୁଣି ଆସିବେ ଜିତୁ ହଜାର ହଣ୍ଡରେ ନେଇଛୁ ବୁଡ଼ି ଗଲା ବା ଯାହା ହେଲେ ଜଲ୍ଦି ବଡ଼ ହଣ୍ଡ ନେଇ ତାହେଲେ ପାଣି ବୁଡ଼ି ରଖୁନ ତାଙ୍କୁ ପାଣି ଚାନ୍ଦି ଭାକୁର ହେଲେ ଛାଡ଼ିଦେବ କହୁଛି ନାଇଁ ଚିପିକି ଆଣୁନ ବଡ଼ କି କଣ ମେଞ୍ଚେଇଥିବେ ବଡ଼ ଅଛି ଗୋଟେ ବଡ଼ ଅଛି ରୋହିଟା ହଉ হ্যাঁ ছোট হ্যাঁ ভাকুর আছে রে এখানে চাঁদি আছে রে মিললা তো সেই চাঁদি রখ আউ সব ভাই গুড় ভাকুর সব ছাড়ি গুড় ভাকুর ছাড়ি ভাকুর মরিছি ভাকুর ছাড়ি ଭାକୁର ଛାଡ଼ିଦଉନା ଟିକେ ଭାକୁର ରଖୁନି ଭାକୁର ମରିଯିବ ବଡ଼ ବଡ଼ ହଉନାହାନ୍ତି ଭାକୁର କୋଉ ଗଳି ଛଡ଼ା ହେଲାଣି ପ୍ରଥମେ ନା ହଉଛନ୍ତି ଆସ୍ତେ ହଉ ଗଣ ସେଇଠି ମୋଡ଼ୁନା ଆରେ ମୋଡ଼ୁନା ନାଇଁ ତ ଭଲ ଖେପା ପକଉଛି କିନ୍ତୁ
ଏଇଟା ହେଲାନି ଏଇଟା ହେଲାନି ନାଇଁ ଜଣା ନାହିଁ ଅଛନ୍ତି ଅଛନ୍ତି ଅଛି ରେ ହଁ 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 ତଳେ ଗୋଟେ କିନ୍ତୁ ପଇଛି ମତେ ଗୋଟେ ମାଡ଼ ହଉଥିଲା ବା ଭାକୁର ହେଇଥିବ ସେ ହଁ ରୋହି ପିସ୍ ଥିଲେ ବଡ଼ ମୁଁ ନିଜେ ଦେଖିଛି ରୋହି ଆମେ ଯେତେବେଳେ ଛାଡ଼ ରୋହି ଚାରିଟା ଭାକୁର ଛଡ଼ାଇଥିଲା ସେଥିରେ ରୋହି ଚାରିଟା ଆସିଥିଲେ ଏଇଠି ବୁଝିଲ ତ ଯୋଉ ରୋହି କଣ ବଢ଼ିକିରି ଜାଲରେ କମ୍ ସେ କମ୍ ଏଇ ଜାଲ ମାନଙ୍କରେ ହଁ ଖସିକି ପଳେଇବେ ହଁ 48ଟା ନା ଏ 16ଟି ନାଇଁ ରୋହି ସେଗୁରା ଛାଡ଼ ସେ ବଡ଼ ଫଟିଗଲା ପରା ଏ ସାରି ସେପଟେ ଭାଇ ସେପଟେ କିଏ ଗୋଟେ ଆଣୁଛି ଡାହାଣ ପଟେ ଆଣୁଛି ନା ପଥର ଲାଗୁଛି ଫଟିଗଲା ଫଟି ଚାଲିଲା ହେବା ଆଉ ନାହିଁ କେବା ଫାଟି କେବା କଣା ହେଇଛି ବା ହଁ ନାହିଁ ଖେପା କାହିଁ କଣା କରିବି ସେ ଚାନ୍ଦି ପଡିଛି ଅଛି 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 ତମେ ସେମିତି କେଉଁ ଯାର ସେମିତି କେଉଁ ବଟା ଅଛି ଅଛି ଯୋଡ଼େ ଅଛି ସେଥିରେ ଗୋଟେ ରଖ ଗୋଟେ ଛାଡ଼ ପାର୍ଟି କର ଚାଲ ଚାଲ ଆଗ ବଞ୍ଚିତ ନ ବର୍ଷ କଣ ଏ ଛାଡ଼ ସବୁ ଛାଡ଼ି ସିଏ ସବୁ ଛାଡ଼ି କ'ଣ କ'ଣ ରାକ୍ଷସ ରଙ୍ଗ ଭଳିଆ ଆଉଛ କିରେ ତମେ କିଛି ନ ଖାଲି ସଦାବେଳେ ରାକ୍ଷସ ଭଳିଆ ଆଉଛନ୍ତି ଖାଲି ଖାଇବେ ବାଗେଇ ଧର ମାରିବନି ତ କିଛି ବରହା ବୁଲିବା ତା ବଞ୍ଚା ଯଦି ବଞ୍ଚୁଛୁ ଜାଲନି ଗୋଟେ ହାଣ୍ଡି ଆଣି ବଞ୍ଚେଇ ଦେବୁ ମାଛ ଖାଇକି ଆରେ ମରିଯିବା ରୋହି ରୋହି ସେ ରୋହି ପରା ମରିଯିବ